ବୈଦେଶିକ ନୀତି କହିଲେ କ'ଣ ବୁଝ? ପରୀକ୍ଷାରେ ଆସିଲେ କ'ଣ ଲେଖିବ? କୌଣସି ଏକ ରାଷ୍ଟ୍ର ତାଙ୍କ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ଆନ୍ତର୍ଜାତିକ ସ୍ତରରେ ଜାତୀୟ ସ୍ୱାର୍ଥ ଓ ନିରାପତ୍ତା ରକ୍ଷା କରିବାକୁ ଯେଉଁ ନୀତି ଅବଲମ୍ବନ କରାଯାଏ ତାହାକୁ ବୈଦେଶିକ ନୀତି କୁହାଯାଏ। ରାଇଟ୍। ବୈଦେଶିକ ନୀତିର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ? ପ୍ରତ୍ୟେକ ଦେଶ ବୈଦେଶିକ ନୀତି ତିଆରି କରନ୍ତି କାହିଁକି? କାରଣ ଏକ, ୟେସ୍, ନେକ୍ସଟ, ଉଦ୍ଦେଶ୍ୟରେ ଏ ତିନିଟା ଉଦ୍ଦେଶ୍ୟରେ ବୈଦେଶିକ ନୀତି ପ୍ରସ୍ତୁତ କରାଯାଏ।